ମାରିଦେଲି ମୋ ବୁଦ୍ଧି ସିନା ନିଜେ ଚଳିନି ହେଲେ ଆଲୋକ ଟିକେ କାହାକୁ ଦେଇପାରିଲେନି ବାପା ତମେ ସେପଟେ ଯାଇ ମୋତେ ଅଭିଶାପ ଦିଅ ବାପା ମୋତେ ଅଭିଶାପ ଦିଅ ମୋତେ ଅଭିଶାପ ଦିଅ ସେ ମୋ ବାପାଙ୍କ ସହ ତୁ ହେଲେ ସେପଟ ମଣିଷ ମୋ ଭୋଗାଇ ମୋ ବାପାଙ୍କ ଶବକୁ ଛୁଇଁବାର ଅଧିକାର ତୋର ନାହିଁ ଏ ସମା ଆଉ ତୁ ଏ କ'ଣ କହୁଛୁ ଯେ ମୋର ବି ବାପା ତାଙ୍କର ତ ମୋ ଦେହରେ ଅଛି ମୁଁ ତାଙ୍କୁ ଛୁଇଁପାରିବିନି ଛୁଇଁପାରିବ ତମେ ତମ ହାତ ମୋ ବାପାଙ୍କ ଦେହରେ ବାଜିଲେ ଆଉ ବାପା କେବେ ବି ଶାନ୍ତି